ନୂଆ ବର୍ଷରେ ମାଳିକା ବର୍ଣ୍ଣିତ ପବିତ୍ର ଛତିଆ ବଟରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଓଡ଼ିଆ ଲୋକଙ୍କୁ ସୁଖ ସମୃଦ୍ଧି ସହିତ ମାତୃଶକ୍ତିକୁ ଆଶିଷ ପ୍ରଦାନ କରନ୍ତୁ। ଛାତ୍ର, ଯୁବକ, କୃଷକ, ଶ୍ରମିକ, ବଞ୍ଚିତ ବର୍ଗର ଗରିବ ଲୋକଙ୍କ ପାଇଁ ଏ ବର୍ଷଟି ସକାରାତ୍ମକ ପରିବର୍ତ୍ତନ ହେଉ। ଏଥିରେ ଗାନ୍ଧୀ ଗୋପବନ୍ଧୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ବିଚାର, ବିକାଶର ଶେଷ ପାହାଞ୍ଚରେ ଥିବା ଲୋକମାନଙ୍କର ଉନ୍ନତି ପାଇଁ ସମର୍ପିତ, ଏହି ବିଚାର ଦେଶ ଏବଂ ରାଜ୍ୟ ସରକାରଙ୍କର ସମର୍ପିତ ହେଉ। ଓଡ଼ିଶାବାସୀ, ଓଡ଼ିଆ ଲୋକଙ୍କର ଜୀବନମାନର ଉନ୍ନତି ହେଉ। ସମସ୍ତେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ଏ ପବିତ୍ର ମାଟିର ସନ୍ତାନମାନଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଆଜିକା ଦିନରେ ଏ ପବିତ୍ର ପୀଠରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ।